ସୁକିନ୍ଦାର ବିଭିନ୍ନ ସମସ୍ୟାକୁ ନେଇ ଆଜି ପ୍ରେସ୍ ମିଟ୍ ଆମେ ଡାକିଥିଲୁ। ଆଜି ଆପଣ ଜାଣିଥିବେ, 21 ତାରିଖ ଦିନ କଲିକତାରେ ଗୋଟେ ଇଣ୍ଟରଭ୍ୟୁ ହୋଇଥିଲା। ମାନେ ସୁକିନ୍ଦା କଳିଙ୍ଗ ଅଞ୍ଚଳରେ ଇଣ୍ଡଷ୍ଟ୍ରି ହବ, ଓଡିଶାରେ ଇଣ୍ଡଷ୍ଟ୍ରି କରିବ, କଲିକତାରେ ଇଣ୍ଟରଭ୍ୟୁ ଦବ। ମାନେ ୟାଠାରୁ ଗୋଟେ ନିନ୍ଦନୀୟ କଥା, ଆମର କେତେ ପାରିବା ପଣିଆ, ଏ ସରକାରର ହଉ, ଏଠିକାର ଦକ୍ଷତା ମନ୍ତ୍ରୀଙ୍କର କେତେ ପାରିବା ପଣିଆ, ଏଥିରୁ ସ୍ପଷ୍ଟ ଜଣା ପଡୁଛି। ସିଏ ଆସିକି ଗୋଟେ ଫଟୋ ଉଠାଇ ଦେଇକି ଛାଡ଼ିଦେଲେ। ମାନେ ନାଗିଛନ୍ତି ସୁକିନ୍ଦା ଲୋକଙ୍କ ପାଇଁ, ଏତେ ଜୋରେ ଲାଗିଛନ୍ତି, ମାନେ ସାଙ୍ଗେ ସାଙ୍ଗେ ଆସିକି ବସିକି ଫଟୋ ଉଠେଇକି ସୋସିଆଲ ମିଡିଆରେ ଛାଡ଼ିଦେଲେ। ମାନେ ଏଇ ଯୋଉ ନାଟକବାଜି ଦୀର୍ଘ 35 ବର୍ଷ ହେଲା କଲେଣି, ଆଉ ନାଟକବାଜି ଚାଲିବନି। ଏ ତ ଖୋଲା ପେଣ୍ଡାଲ ମେଲା ବହି, ନୁଚା ନୁଚି କିଛି ନାହିଁ। ଯାହା କହିବ ପେନ୍ ଆଣ୍ଡ ପେପରରେ କୁହନ୍ତୁ। ନିଯୁକ୍ତି କେତେ ଦେଇଛ ସୁକିନ୍ଦା ଯୁବକଙ୍କୁ? ଆଜି ହାରାହାରି 20ଟା ଇଣ୍ଡଷ୍ଟ୍ରି, 10ଟା ମାଇନିଂରେ ମିନିମମ୍ 5 ଲକ୍ଷ ଲୋକ ଥିବେ। ସେଥିରେ ସୁକିନ୍ଦାର ଲୋକ କେତେ ନିଯୁକ୍ତି ଅଛନ୍ତି, ଆପଣ ଦକ୍ଷତା ମନ୍ତ୍ରୀ ଟିକେ କହିପାରିବ କି? ଖାଲି ଫିତା କାଟିକି, ଟୋପି ପିନ୍ଧିକି ଫଟୋ ଉଠେଇଲେ ଯେ ସୁକିନ୍ଦାର ଲୋକଙ୍କର ସମସ୍ୟା ଦୂର ହେଇଯିବ, ସେଇଟା ନୁହଁ। ଆଜି ଅପପୁଷ୍ଟି କଥା କୁହନ୍ତୁ, ସେ ଚାନ୍ଦିଆ ହଉ, ନଗଡ଼ା ତ ବିଶ୍ୱ ପ୍ରସିଦ୍ଧ ହେଇଗଲା। ତାପରେ ମଧ୍ୟ, ନଗଡ଼ା ବିଶ୍ୱ ପ୍ରସିଦ୍ଧ ହେଇଗଲା ପରେ ମଧ୍ୟ ଆମ ଦକ୍ଷତା ମନ୍ତ୍ରୀ ଏତେ ସଚେତନ ଯେ ଏଇ କିଛି ଦିନ ତଳେ ଏଇ ରଣା ଏଇ ଯୋଉ ସୋଲେଇରେ ଗୋଟେ ଶିଶୁ କନ୍ୟା ମୃତ୍ୟୁବରଣ କରିଛି। ଚାନ୍ଦିଆ କଥା ଦେଖନ୍ତୁ, ରଣାଗୁଣ୍ଡି କଥା ଦେଖନ୍ତୁ। ଅପପୁଷ୍ଟି ସୁକିନ୍ଦାରେ ଆମକୁ ଲଜ୍ଜା ଲାଗିଲାଣି ଯେ ସୁକିନ୍ଦା ଅଞ୍ଚଳରେ ଅପପୁଷ୍ଟିରେ ଏତେ ମାତ୍ରା ବଢିଗଲାଣି ଯେ ଆମକୁ ବି ଲାଜ ମାଡୁଛି ସୁକିନ୍ଦା କଥା କହିବାକୁ। ଯଦି ଏଠି ନେତୃତ୍ୱ ନେଉଥିବା ଲୋକ ଯଦି ଚାହିଁବ ନାହିଁ ତାର ସମାଧାନ, ସ୍ଥାୟୀ ସମାଧାନ କରିବା ପାଇଁ, ଅପପୁଷ୍ଟି କେମିତି ହଟିବ, ସେଥିରେ ଯଦି ଭଲ ପାଇଥାନ୍ତା, ଯଦି ସୁକିନ୍ଦାର ପୁଅ ହେଇଥାନ୍ତା, ସିଏ ଭାବିଥାନ୍ତା, ଇଏ ଛୁଆଟି ମୋର ସୁକିନ୍ଦାର ଛୁଆ, ମୋ ଛୁଆ, ମୁଁ ଆକୁ କେମିତି ବି ହଉ ଭଲ କରିବି, ଏ ନିନ୍ଦାକୁ ହଟେଇବି। ଏମାନେ ଆସିଛନ୍ତି ଆଜ୍ଞା, ସେ କାରଖାନା ମାଲିକ, ତାଙ୍କ ଘର ବାହାର। ଏଠି ନେତୃତ୍ୱ ନେଉଛନ୍ତି 35 ବର୍ଷ ହେଲା, ତାଙ୍କ ଘର ବାହାର। ଏଠି ସୁକିନ୍ଦାକୁ ଲୁଟ୍ କରିବାକୁ ଆସିଛନ୍ତି, ଗୋଟେ ପ୍ରହସନ କରିବାକୁ ଗୋଟେ ଫଟୋଟେ ଉଠାଉଛନ୍ତି। କାହାକୁ 2000, 5000, ସେକରେ 2 କୋଟି, 5 କୋଟି ରୋଜଗାର କରୁଛନ୍ତି, କାହାକୁ 200, 500 ଦଉଛନ୍ତି। ଯେ ପର୍ଯ୍ୟନ୍ତ ସୁକିନ୍ଦାର ପୁଅ ନେତୃତ୍ୱ ନେଇନାହିଁ, ସେ ପର୍ଯ୍ୟନ୍ତ ଏଠି ଅପପୁଷ୍ଟି ଲାଗି ରହିଥିବ।